आरसीबी फैंस ପାଇଁ ଆଜିର ମ୍ୟାଚ୍ ଥିଲା ଭୟଙ୍କର ଦୁଃଖର। ଜିତୁଥିବା ମ୍ୟାଚ୍ କେମିତି ହାରିଲା ଆରସିବି, କାହିଁକି 175 ରନ୍ ସତ୍ତ୍ୱେ ମଧ୍ୟ ରକ୍ଷା କରିପାରିଲେ ନାହିଁ ଏବଂ କିଏ ହେଲେ ଏହି ପରାଜୟର ସବୁଠୁ ବଡ଼ ଦୋଷୀ। ଆସନ୍ତୁ ଆଜିର ମ୍ୟାଚ୍ରେ ସମ୍ପୂର୍ଣ୍ଣ ତଥ୍ୟ ଖୋଜିବା। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ କ୍ରିକେଟ ଓଡ଼ିଶା। ଆଜି ଆମେ କଥା ହେବୁ IPL 2024ର ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବିଷୟରେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ବନାମ ଦିଲ୍ଲୀ କ୍ୟାପିଟାଲ, ଯେଉଁଠି ଆରସିବିକୁ 6 ୱିକେଟରେ ହାର ମାନିବାକୁ ପଡ଼ିଲା। ଆଜି ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ଆରସିବି ହାରିଲା, କେଉଁଠି ଭୁଲ ହେଲା ଏବଂ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା। ଆରସିବି 20 ଓଭରରେ 175 ରନ୍ 8 ୱିକେଟ୍ ଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ 19.5 ଓଭରରେ 179 4 ୱିକେଟ୍ କରି ମ୍ୟାଚ୍ ଜିତି ନେଇଥିଲା। ଆରସିବି ପକ୍ଷରୁ ଫିଲ୍ଡ ସଟ୍ ଖେଳିଥିଲେ ଏକ ଶାନଦାର 63 ରନ୍ର ଇନିଂ ଏବଂ ଦିଲ୍ଲୀ ପକ୍ଷରୁ କ୍ରିଷ୍ଟଫ 60 ରନ୍ ଏବଂ କେଏଲ୍ ରାହୁଲ 57 ରନ୍ ମ୍ୟାଚ୍କୁ କଣ୍ଟ୍ରୋଲ କରିଥିଲା। ଆରସିବି ହାରର 4ଟି ବଡ଼ କାରଣ: ବ୍ୟାଟିଂ କୋଲାପ୍ସ, ମିଡିଲ୍ ଅର୍ଡରର ଫେଲର। ଆରସିବିର ଆରମ୍ଭ ଦେଖିଲେ ଲାଗୁଥିଲା ଯେ ଆଜି 200+ ସ୍କୋର ହେବ। ପାୱାର ପ୍ଲେ ଶେଷରେ 59 ରନ୍ 1 ୱିକେଟ୍, ଏହା ଥିଲା ଗୋଟିଏ ଭଲ ଷ୍ଟାର୍ଟ। ଫିଲ୍ଡ ସଟ୍ ଓ ବିରାଟ କୋହଲିଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହୋଇଥିଲା, କିନ୍ତୁ ଯେତେବେଳେ ମିଡିଲ୍ ଅର୍ଡର ଆସିଲା ସେତେବେଳେ ମ୍ୟାଚ୍ ଘୁଞ୍ଚିଗଲା। 9 ଓଭରରେ 90 ରନ୍, କିନ୍ତୁ ଶେଷ 11 ଓଭରରେ ମାତ୍ର 85 ରନ୍। ଏହା ସ୍ପଷ୍ଟ କରୁଛି ମିଡିଲ୍ ଅର୍ଡର କମ୍ପ୍ଲିଟଲି ଫ୍ଲପ୍। ଟିମ୍ ଡେଭିଡ୍କୁ ଛାଡ଼ି କେହି ମଧ୍ୟ ଇମ୍ପାକ୍ଟଫୁଲ୍ ଇନିଂ ଖେଳିପାରିଲେ ନାହିଁ। ନମ୍ବର 2, କମ୍ ସ୍କୋରର ଚାପ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହା ବ୍ୟାଟିଂ ଫ୍ରେଣ୍ଡଲି ହୋଇଥାଏ। ଏଠାରେ 175 ରନ୍ ମାନେ ସେଫ୍ ସ୍କୋର ନୁହେଁ। ଏକ୍ସପର୍ଟ କହୁଛନ୍ତି ଏହି ପିଚ୍ରେ 190ରୁ 200 ହେଉଛି ଭଲ ସ୍କୋର। ଆରସିବି ଶେଷ 5 ଓଭରରେ ଭଲ ହିଟ୍ ମାରିପାରିଲେ ନାହିଁ, ଯାହାଫଳରେ ପ୍ରେସର ଡିସି ଉପରେ ବଢ଼ିଲା ନାହିଁ। ଏହିଠାରୁ ମ୍ୟାଚ୍ ଡିସି ପାଇଁ ଇଜି ହୋଇଗଲା। ନମ୍ବର 3, ଶେଷ ଭାଗରେ ଭୁଲ। ଏହି ମ୍ୟାଚ୍ ଜିତିବାକୁ ହେଲେ ଡେଥ୍ ଓଭରରେ ନାଇଟ୍ ବୋଲିଂ ଦରକାର, କିନ୍ତୁ ଏଠି ଆରସିବି ଫେଲ୍ ହୋଇଗଲା। ରୋମାରିଓ ସେଫର୍ଟ ଓ ସ୍ୱୟଂ ଶର୍ମାଙ୍କ ଓଭରରେ ବହୁତ ରନ୍ ଦିଆଗଲା ଏବଂ ଶେଷରେ ଡେଭିଡ୍ ମିଲର ଯେତେବେଳେ ଆସିଲେ ସେ 2ଟି 6 ମାରି ମ୍ୟାଚ୍ ଫିନିଶ୍ କରିଥିଲେ। ଏହା ହିଁ ଥିଲା ରିଅଲ୍ ଟର୍ଣ୍ଣିଂ ପଏଣ୍ଟ। ନମ୍ବର 4, ରନ୍ ଆଉଟ୍ ଡ୍ରାମା। ମିସ୍କମ୍ୟୁନିକେସନ୍। କ୍ରିକେଟରେ ମିସ୍କମ୍ୟୁନିକେସନ୍ ହେଉଛି କି ପଏଣ୍ଟ, କିନ୍ତୁ ଆଜି ଆରସିବି ଏହି ମଧ୍ୟ ଫେଲ୍ ହୋଇଗଲା। କୁନାଲ ପାଣ୍ଡ୍ୟା ଓ ଜିତେଶ ଶର୍ମାଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡ ହେଲା ଏବଂ କୁନାଲ ରନ୍ ଆଉଟ୍ ହେଲେ। ଏହା ଥିଲା ମୋମେଣ୍ଟମର ବ୍ରେକ୍। ଯଦି ସେ ଆଉଟ୍ ହୋଇନଥାନ୍ତେ ସାୟଦ ଆରସିବି 185+ କରିପାରିଥାନ୍ତା। ଡିସି ଜିତ୍ର ହିରୋ କିଏ? ଦିଲ୍ଲୀ କ୍ୟାପିଟାଲ ପାଇଁ 2 ଜଣ ହିରୋ, କ୍ରିଷ୍ଟଫ 60 ରନ୍, କେଏଲ୍ ରାହୁଲ 57 ରନ୍। ଏହି 2 ଜଣ ଭଲ ଭାବେ ଚେସ୍ କରିଥିଲେ ଏବଂ ପ୍ରେସର ମଧ୍ୟ ଫିଲ୍ କରିନଥିଲେ। ଏହା ହିଁ ଡିଫେଣ୍ଡ, ଏକ୍ସପେରିଏନ୍ସ ଭର୍ସେସ୍ ପ୍ରେସର। ଟର୍ଣ୍ଣିଂ ପଏଣ୍ଟ ଅଫ୍ ଦ ମ୍ୟାଚ୍। ମୋ ମତରେ ଏହି ମ୍ୟାଚ୍ରେ ବିଗେଷ୍ଟ ଟର୍ଣ୍ଣିଂ ପଏଣ୍ଟ ହେଲା କୁନାଲ ପାଣ୍ଡ୍ୟାଙ୍କ ରନ୍ ଆଉଟ୍ ଏବଂ ଡେଭିଡ୍ ମିଲରଙ୍କ ଫିନିସିଂ 6। ଏହି 2ଟି ମୋମେଣ୍ଟ ମ୍ୟାଚ୍କୁ କମ୍ପ୍ଲିଟଲି ଚେଞ୍ଜ କରିଦେଲା। ଆରସିବି ପାଇଁ ଲେସନ୍। ଆରସିବି ଏହି ମ୍ୟାଚ୍ରେ କ'ଣ ଶିଖିବା ଉଚିତ? ମିଡିଲ୍ ଅର୍ଡରକୁ ଷ୍ଟେବଲ୍ କରିବା, ଡେଥ୍ ବୋଲିଂକୁ ଇମ୍ପ୍ରୁଭ୍ କରିବା, ବେଟର କମ୍ୟୁନିକେସନ୍ ଅଫ୍ ଦ ଫିଲ୍ଡ, ଫିନିଶ୍ ଲଙ୍ଗ୍ ଇନ୍ ଦ ଲାଷ୍ଟ ଓଭର, ନହେଲେ ପ୍ଲେଅଫ୍ ପାଇଁ କ୍ୱାଲିଫିକେସନ୍ ଟଚ୍ ହେବ। ଆରସିବି ଏବେ ଆଗାମୀ ମ୍ୟାଚ୍ଗୁଡ଼ିକ ବ୍ୟାକ୍ ଟୁ ବ୍ୟାକ୍ ଜିତିବାକୁ ପଡ଼ିବ। ଫ୍ୟାନ୍ସ ଏପର୍ଯ୍ୟନ୍ତ ଏକ୍ସପେକ୍ଟ କରିଛନ୍ତି ଟିମ୍ ଷ୍ଟ୍ରଙ୍ଗ କମ୍ବ୍ୟାକ୍ କରିବ। ଆପଣଙ୍କ ମତ କ'ଣ? ଆରସିବି ହାରର ସବୁଠୁ ବଡ଼ କାରଣ କ'ଣ ଲାଗିଲା? କମେଣ୍ଟ କରନ୍ତୁ ନିଶ୍ଚୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏମିତି IPL ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।